ଆଜି ହେଉଛି ଆମ ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ। ବିଗତ 7 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲି ଆସୁଅଛି। ଆମର ବିଦ୍ୟାଳୟ କେବଳ ଶିକ୍ଷାକୁ ନୁହେଁ, ସମସ୍ତ କାର୍ଯ୍ୟକ୍ରମ, ଯେପରିକି ଆମର ଓଡ଼ିଆ ଧର୍ମ ସଂସ୍କୃତିରେ ଯେମିତି ଅଛି 12 ମାସରେ 13 ପର୍ବ, ସେଇଭଳି ଶିକ୍ଷା ସହିତ କିପରି ପିଲାମାନେ ସଂସ୍କୃତି ସହିତ ପରିଚିତ ହେବେ, ସେଇ ବିଷୟରେ ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁ। କଲଚରାଲ ପ୍ରୋଗ୍ରାମ ହେଉଛି ଓଡ଼ିଶୀ ଏବଂ ସବୁ ଆଧ୍ୟାତ୍ମିକ ସଙ୍ଗୀତ ଉପରେ ପରିବେଷଣ। ଆଜିର ମୁଖ୍ୟ ଅତିଥି ଥିଲେ ଆମର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ। ଅଭିଭାବକମାନଙ୍କୁ ଏତିକି କହିବି, ସମସ୍ତେ ପିଲାମାନଙ୍କୁ କେବଳ ପାଠ ପଢ଼େଇବା ଲକ୍ଷ୍ୟରେ ନୁହେଁ, ପିଲାମାନଙ୍କୁ କିପରି ଗୋଟେ ଭଲ ମଣିଷ କରି ଗଢ଼ିବା। ପାଠ ତ ଆଜିକାଲି ସମସ୍ତେ ପଢ଼ୁଛନ୍ତି, ଅଳ୍ପ ହଉ କିମ୍ବା ବହୁତ ହଉ, କିନ୍ତୁ ପିଲାକୁ ଗୋଟେ ଚରିତ୍ର ଗଠନର ମାଧ୍ୟମ କରାଇବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏରୋଡୋମ୍ ଏରିଆର ଅଷ୍ଟମ ବାର୍ଷିକ ଉତ୍ସବ ଆଜି ପାଳିତ ହେଉଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟିଏ ରାଷ୍ଟ୍ରୀୟତାର ଭାବନା ନିର୍ମାଣ କରିବା ସହିତ ପିଲାମାନଙ୍କର ଯେଉଁ ସୃଜନଶୀଳତା ଅଛି, ଅନ୍ତର୍ନିହିତ ଗୁଣ ଅଛି, କଳା ଅଛି, ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା, ବିକଶିତ କରିବା ପାଇଁକି ଆଜିର କାର୍ଯ୍ୟକ୍ରମ। ଏ ବାର୍ଷିକ ଉତ୍ସବ ଅବସରରେ ଆମର ଆଚାର୍ଯ୍ୟମାନଙ୍କର ବର୍ଷ ସାରାର ଯାହା କିଛି ତାଙ୍କର ସବୁ କାର୍ଯ୍ୟ କରିଛନ୍ତି, ପିଲାଙ୍କ ଭିତରେ ସେଇଭଳି ଗୁଣାବଳୀକୁ ତିଆରି କରିବା ପାଇଁ ଯାହା ଅକ୍ଳାନ୍ତ ଉଦ୍ୟମ କରିଛନ୍ତି, ପରିଶ୍ରମ କରିଛନ୍ତି, ନିଷ୍ଠା ଚେଷ୍ଟା ବଳରେ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବା ପାଇଁକି ଯେଉଁଭଳି ଉଦ୍ୟମ କରିଛନ୍ତି, ତାକୁ ପରିପ୍ରକାଶ କରିବା ପାଇଁ ଏ ବାର୍ଷିକ ଉତ୍ସବ ଏକ ନମୁନା ମାତ୍ର। ଅଭିଭାବକମାନଙ୍କୁ ମୁଁ ନିବେଦନ କରୁଛି, ମାଆମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କହିବି ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁକି ଜଣେ ଜଣେ ବିନ୍ଧାଣି ହେଇକି ରହନ୍ତୁ ଏବଂ ମାଆମାନେ ବାପାମାନେ ହେଉଛନ୍ତି ପ୍ରଥମ ଗୁରୁ। ପିଲାଙ୍କ ଭିତରେ ସେଇଭଳି ବିଚାର, ସେଇଭଳି ସଂସ୍କାର, ସେଇଭଳି ଦୃଷ୍ଟିକୋଣ ତିଆରି କରିବା ଦିଗରେ ତାଙ୍କର ଭୂମିକା ରହୁ ଏବଂ ଜଣେ ସର୍ବଗୁଣ ସମ୍ପନ୍ନ ଛାତ୍ର କରିବା ପାଇଁକି, ସେବା ମନୋଭାବ ତିଆରି କରିବା ପାଇଁକି ବାପା ମାଆମାନେ ମଧ୍ୟ ବି ସେଦିଗରେ ହାତ ଦେଇକି ଗଢ଼ିବା ଦିଗରେ ଆମେ ଯେଉଁ ପ୍ରୟାସ କରୁଛୁ, ସେଇ ପ୍ରୟାସରେ ସାଥୀ ହେଇ କାମ କରିବା ପାଇଁକି ମୁଁ ଆହ୍ୱାନ କରୁଛି। ତେଣୁ ଆଜି ତ ଆମର ମହାସଚିବ, ଆମର ତ ଆଜି ମହାସଚିବ ଯାହା ବାର୍ତ୍ତା ଦେଲେ ସେଟା ପାଇଁ ଆମ ପ୍ରେରଣାଦାୟକ ଅଛି। ଆଉ ତାଙ୍କର ଥଟ୍ ଥିଙ୍କିଂ ଆମ ବିଦ୍ୟାଳୟ ପାଇଁ ଗୋଟେ, ଯେତିକି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ଯାହାକି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଣ୍ଡରରେ ଚାଲିଛି, ଗୋଟେ ମାର୍ଗଦର୍ଶକ। ତେଣୁ ଆଜିର ବାର୍ଷିକ ଉତ୍ସବଟା ଗୋଟେ ବିଦ୍ୟାଳୟର ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମର ଗୋଟେ ସୁନ୍ଦର ସମାପ୍ତି ଆଉ ଗୋଟେ ନୂତନ ଆରମ୍ଭର ଆଡ଼କୁ ଅଗ୍ରସର କରୁଛି। ତେଣୁ ଆଜି ବାର୍ଷିକ ଉତ୍ସବରେ ଏତିକି ବାର୍ତ୍ତା ରହିବ ଯେ ପିଲାମାନେ କେମିତି ଗୋଟେ ଉତ୍ତମ ଚରିତ୍ରବାନ ହୁଅନ୍ତୁ। ଖାଲି ଯେ ପାଠ ପଢ଼ିବାଟା ବଡ଼ ଜିନିଷ ନୁହେଁ, ଚରିତ୍ରଟା ବଡ଼ ଜିନିଷ। ଆଜିକା ସମାଜରେ ଚରିତ୍ରର ଆଉ ସାଧନା, ନିଷ୍ଠା, ଏକାଗ୍ରତାର ଘୋର ଅଭାବ ଦେଖାଯାଉଛି। ତେଣୁ ଆମର ଚେଷ୍ଟା ରହୁଛି ପିଲାମାନେ କେମିତି ସେଇ ମାର୍ଗରେ ରହନ୍ତୁ ଆଉ ଆଗକୁ ଆଗକୁ ବଢ଼ନ୍ତୁ।